ବ୍ଲାକେଟ୍ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ ସ୍ନାନବେଦୀରେ ଶ୍ରୀଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକତ ଓ ଭଗବାନ କେଡ଼େ ସୁନ୍ଦର ସେ ଭାବ, ସେ ଭାବ ନୁହଁ ତ ଗୋଟେ ସମ୍ପର୍କ ଆତ୍ମା ଓ ପରମାତ୍ମାର, ସେ ଭାବ ପରି ଭାବ ନାହିଁ। ସେ ଭାବକୁ ଆପଣଙ୍କ ପାଖରେ ପହଞ୍ଚାଇବାର ଗୋଟେ ଛୋଟ ପ୍ରୟାସ ନେଇ ଆମେ ଆସି ପହଞ୍ଚିଥିଲୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ନୟାଗଡ଼ଠାରେ। ଆସନ୍ତୁ ଦେଖିବା, ରହିଛି ମହାପ୍ରଭୁ କାଳିଆ ସାମନ୍ତଙ୍କର ସ୍ନାନ ଯାତ୍ରା।